କେଣ୍ଡୁ, ତୋର କ'ଣ ହେଇଛି କି? ତୁ ଆଜି ବହୁତ ଖୁସି ଜଣା ପଡ଼ୁଛୁ। ଆରେ ହଁ ରେ, ମୁଁ ଆଜି ବହୁତ ଖୁସି। ମୋର ପରୀକ୍ଷାରେ ଭଲ ନମ୍ବର ରହିଛି, ଯେଉଁଥିପାଇଁ ମୁଁ ଆଜି ଖୁସି ଜଣା ପଡ଼ୁଛି। ଆରେ ମୁଁ ତ ଫେଲ୍ ହେଇଗଲି ରେ। ଆରେ ତୁ ତ 24 ଘଣ୍ଟା ମୋବାଇଲ ଧରି ବୁଲିଲୁ, ପାଠ ଜମା ପଢ଼ିଲୁନି, ଆଉ ଫେଲ୍ ହବୁନି କ'ଣ ହେଇଛି କି? ଆରେ ତୁ ଠିକ୍ କଥା କହିଛୁ ରେ। ମୁଁ 24 ଘଣ୍ଟା ମୋବାଇଲ ଟିପିଲି, ବାପା ମାଆଙ୍କ କଥା ମାନିଲିନି। ବାପା ମା ଯାହା କହୁଥିଲେ ତାଙ୍କ କଥା ଯଦି ମାନିଥାନ୍ତି, ମୁଁ ଭଲ ପାଠ ପଢ଼ିଥାନ୍ତି, ଆଉ ଭଲ ମଣିଷ ମଧ୍ୟ ହେଇଥାନ୍ତି, ତୋ ଭଳି ଭଲ ନମ୍ବର ମଧ୍ୟ ରଖିଥାନ୍ତି। ମୁଁ ସେତେବେଳେ କାହା କଥା ମାନିଲିନି, ଯେଉଁଥିପାଇଁ ଆଜି ପରୀକ୍ଷାରେ ଫେଲ୍ ହେଲି। ଆଉ ସମସ୍ତଙ୍କ କତିରେ ଲାଜ ଲାଗୁଛି ମୁହଁ ଦେଖିବା ପାଇଁ। ମୋର କ୍ଲାସମେଟ୍ କେତେ ସବୁ ପାସ୍ କରିଗଲେ, ଆଉ ମୁଁ ଏକା ରହିଗଲି। ଆରେ ତୁ ସେ କଥା ଭାବିନି ରେ, ଆଉ ପୁଣି ଥରେ ପରୀକ୍ଷା ଦେ, ପାସ୍ କରିବୁ। ଆରେ ନାଇଁ ନାଇଁ, ମୁଁ ଆଉ ପରୀକ୍ଷା ଦେବିନି। ଆରେ ମୁଁ ତ ଏତେ ପଢ଼ିଲି। ଆରେ ତୁ ତ ସିନା 24 ଘଣ୍ଟା ପାଠ ପଢ଼ିଲୁ, ତ ପାଠ କତିରେ ଧ୍ୟାନ ରୁହେନି, ଖେଳକୁଦ କତିରେ ମନେ ରୁହେ, ମୋବାଇଲ କତିରେ ମନେ ରୁହେ, ଆଉ ଯେଉଁଥିପାଇଁ ଆଜି ତୁ ପରୀକ୍ଷାରେ ଫେଲ୍ ହେଲୁ। ଆରେ ଏବେ କ'ଣ କରିବି କ'ଣ? ଆରେ ତୁ ଆଉ ଥରେ ପରୀକ୍ଷା ଦେ। ଆରେ ମୋ କ୍ଲାସମେଟ୍ର ସବୁ ପଳାଇଗଲେ, ଆଉ ମୁଁ ସେଇ ଏକା ରହିଗଲି। ଆରେ ସେ କଥା ଚିନ୍ତା କରନି, ପୁଣି ଥରେ ପରୀକ୍ଷା ଦେ, ଦେଖିବୁ ତୁ ନିଶ୍ଚୟ ପାସ୍ କରିବୁ। ଆରେ ତୁ ସତ କହୁଛୁ? ହଁ ରେ, ମୁଁ ସତ କହୁଛି। ତୁ ନିଶ୍ଚୟ ପାସ୍ କରିବୁ, ନିଶ୍ଚୟ ଭଲ ନମ୍ବର ରଖିବୁ, ଆଉ ସବୁବେଳେ ବାପା ମାଆଙ୍କ କଥା ମାନି, କ୍ଲାସ୍ରେ ପାଠ ପଢ଼ଉଥିବା କ୍ଲାସ୍ ଟିଚର କଥା ମାନି। ଦେଖିବୁ ତୁ ନିଶ୍ଚୟ ଭଲ ଉନ୍ନତି କରିବୁ।